ଅଙ୍ଗନବାଡ଼ି ଆଜି ଯୋଉ ପ୍ରଥମେ ଯୋଉ ଟୀକା ଦିଆ ହେଲା ଆପଣ ନେଲେ ଟୀକାଟା ହେଲେ କଣ ଅନୁଭବ କରୁଛନ୍ତି ଆପଣ ମାନେ ଏଥିରେ ଖୁସି ଅନୁଭବ କରୁଛି କାରଣ ଏତେ ଦିନର ପ୍ରତୀକ୍ଷାରେ ଏବେ ଆସିଲା ଦୀର୍ଘ ଏକ ବର୍ଷ ପରେ ଆମର ଟୀକାକରଣ ହେଲା ଟୀକାକରଣ ଦିନ ପ୍ରଥମେ ଯୋଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଫ୍ରଣ୍ଟଲାଇନ୍ ଯୋଦ୍ଧାମାନଙ୍କୁ ଯୋଉ ଦେଲେ ଶ୍ରେଷ୍ଠ ସେଥିପାଇଁ ତାଙ୍କୁ ବହୁତ ଧନ୍ୟବାଦ ଆଉ ଦେଲା ମଧ୍ୟରେ ଆମକୁ ଟିକେ ଜଷ୍ଟ ନର୍ଭସ୍ ଥିଲା ବର୍ତ୍ତମାନ ସେମିତି କିଛି ଲାଗୁନି ଆମେ ବହୁତ ବହୁତ ଖୁସି ମଧ୍ୟ ଅଛୁ ଆମକୁ ଫାଷ୍ଟ ଯୋଉ ଦେବାର ଟୀକାଟା ଆଚ୍ଛା ବିଭିନ୍ନ ଲୋକ ବିଭିନ୍ନ କଥା କହୁଛନ୍ତି ରାଜନେତାଠୁ ଆରମ୍ଭ କରି ସାଧାରଣ ଲୋକ ଟୀକା ଦେଲେ ରିଆକ୍ସନ ଆସିବା ସମ୍ଭାବନା ଅଛି ମାନେ ଆମର ଯୋଉ ଉତ୍ତରପ୍ରଦେଶରେ ବିଭିନ୍ନ ଜାଗାରେ ସବୁ ହାଲା ହେଉଛି ଏ ସମ୍ପର୍କରେ କିଛି ଆପଣଙ୍କ ପ୍ରତିକ୍ରିୟା ଅଛି କି କିଛି କିଛି ନାହିଁ ସେଇଟା ଗୋଟେ ଗୁଜବ ଗୋଟେ କିଛି ନାହିଁ ଆମେ ଏବେ ଦେଲୁ ଫାର୍ଷ୍ଟ ଟାଇମ୍ ଦେଖିଲୁ କିଛି ବି ମଧ୍ୟ ଲାଗିଲେ କାଟିଲାନି ମଧ୍ୟ ଆଉ କାହାର କ'ଣ ହବ ସେଇଟା ଶୁଣିବା କଥା ନାହିଁ ଆକ୍ଚୁଆଲି ଆମେ ଯାହା ଆମେ ନିଜେ ପ୍ରୋଗ କଲୁ ଆମେ ସେଇଟା ଜାଣିଛୁ।